एक नंबर कैबिनेट रे नियाकला पड़ा निष्पत्ति 200 टंका सस्ता हला एलपीजी सिलिंडर मंगलवार अनुष्ठित केन्द्र कैबिनेट रे बैठक रे पड़ा निष्पत्ति निया जायछे। केन्द्रमंत्री अनुराग ठाकुर कहिछंती जे प्रधानमंत्री नरेंद्र मोदी समस्त व्यवहारकारीक पई घर एलपीजी सिलिंडर मूल्य 200 टंका कम करिपाकु निष्पत्ति नैछंती। से कहिछंती जे रक्षाबंधन अवसर रे तेसर महिला मानकु एहा प्रधानमंत्री नरेंद्र मोदी उपहार कैबिनेट रे निष्पत्ति सहित 33 कोटि ग्राहकंकु फायदा मिलिबो। 2 नंबर राखी पूर्णिमा ओ बलभ ପବିତ୍ରଙ୍କ ଜନ୍ମ ଦିବସକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତାକାଲି ପବିତ୍ର ରକ୍ଷାପନ୍ଥନ ଓ ବଳଭଦ୍ରଙ୍କର ଜନ୍ମ ଦିବସ, ତେବେ ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଧାମ। ଗୁରୁପ୍ରାର୍ଥନା ଶ୍ରୀମନ୍ଦିରରେ ରକ୍ଷାପନ୍ଥନ ଉତ୍ସବ ଓ ବଳଭଦ୍ରଙ୍କର ଜନ୍ମ ଦିବସ ପାଳନ କରାଯିବ। ଚଳିତ ବର୍ଷ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ତାକୁ ନେଇ ପୂର୍ବରୁ ତନ୍ତ ଦେଖିବାକୁ ମିଳିଥିଲା, ହେଲେ ଆସନ୍ତା 31 ତାରିଖ ଅର୍ଥାତ୍ ଗୁରୁପ୍ରାର୍ଥନା ରକ୍ଷାପନ୍ଥନ ପାଳନ କରାଯିବ ବୋଲି ସ୍ପଷ୍ଟ କରିଥିଲା ଶ୍ରୀମନ୍ଦିର। ଗୁରୁପ୍ରାର୍ଥନା ପଡ଼ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପାଣ୍ଠିବେ ଫୌଣୀ ସୁଭଦ୍ରା। 3 ନମ୍ବର ଓଡ଼ିଶାରେ ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ବଡ଼ ଖବର। 13 ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ନିର୍ବାଚନ କମିଶନ। ରାଜ୍ୟରେ ଗତ କିଛି ଦିନ ହେବ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ନିର୍ବାଚନ କମିଶନ। ଅଧିକାରୀମାନେ ସେପ୍ଟେମ୍ବର 13 ରାଜ୍ୟ ଗସ୍ତରେ ଆସିବେ ଏବଂ ସମସ୍ତ ଜିଲ୍ଲାର କଲେକ୍ଟରମାନଙ୍କ ସହ ଆଲୋଚନା କରିବେ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଚ ଧଳ। 4 ନମ୍ବର ଖାଉଟିଙ୍କ ଚିନ୍ତା ପଢ଼ାଇଲାଣି ମହଙ୍ଗା ମାଡ଼। ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିବ ଟାଲି ଏବଂ ତେଲର ଦାମ। ଅଗଷ୍ଟରେ ନିଅଣ୍ଟିଆ ବର୍ଷା ଆସନ୍ତା ଦିନରେ ଅସୁବିଧାର କାରଣ ହୋଇପାରେ। ଚଳିତ ବର୍ଷ ଅଗଷ୍ଟ ମାସର ବର୍ଷା ତୁଳନାରେ ଗତ 8 ବର୍ଷରେ ହୋଇଥିବା ବର୍ଷାର ପରିମାଣ କମ୍ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଧ୍ୟାନ ଦେବାର କଥା ଯେ ଦୁର୍ବଳ ମୌସୁମୀର ଏପରି ପରିସ୍ଥିତି ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗି ରହିବ। ଏନେଇ ବର୍ଷାର ପରିମାଣ କମ୍ ହେଉଥିବାରୁ ଟାଲି ଏବଂ ତେଲର ଦାମ୍ ବଢ଼ିପାରେ, ସେପରି ଫସଲ ଅମଳ ମଧ୍ୟ ପ୍ରଭାବିତ ହୋଇପାରେ। 5 ନମ୍ବର ଭାରତ ବିରୁଦ୍ଧରେ ପୁଣି ନୂଆ ଚାଲ ଚଲାଇଲା ଚୀନ। ନୂଆ ମ୍ୟାପ୍ ଜାରି କରି ଅରୁଣାଚଳ ପ୍ରଦେଶ ଓକ୍ସାଇ ଚୀନକୁ ନିଜର ବୋଲି ଦାବି କଲା। ଚୀନ ଗତକାଲି ଏହାର ଅଫିସିଆଲ ଷ୍ଟାଣ୍ଡାର୍ଡ ମାନଚିତ୍ର 2023 ପ୍ରକାଶ କରିଛି, ଯେଉଁଥିରେ ଭାରତର 2 ରାଜ୍ୟ ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନ କ୍ଷେତ୍ରକୁ ନିଜର ବୋଲି ଦାବି କରିଛି। କେବଳ ଏତିକି ନୁହେଁ, ଚାଇନା ଏହାର ମାନଚିତ୍ରରେ ତାଇୱାନ ଏବଂ ବିପାଦୀୟ ଦକ୍ଷିଣ ଚୀନ ସାଗରକୁ ମଧ୍ୟ ନିଜର ଦାବି କରିଛି। ଏହି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ କରି ଅନ୍ୟ ବିପାଦୀୟ କ୍ଷେତ୍ରଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରିଛି, କିନ୍ତୁ ଭାରତ ବାରମ୍ବାର ଦାବି କରିଛି ଯେ ଅରୁଣାଚଳ ପ୍ରଦେଶ ଏହାର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହା ସର୍ବଦା ରହିବ। 6 ନମ୍ବର ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ଜମା ଟଙ୍କା ଏବେ ସରକାରଙ୍କ ତରଫରୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରିବାକୁ କହିଥିଲେ। ପୋର୍ଟାଲ ଲଞ୍ଚ ହେବାଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଲେଣି। ଏହାପରେ ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଥିଲେ। ଏହାସହ ଅନ୍ୟ ଆବେଦନକାରୀଙ୍କୁ କ୍ରମାନ୍ୱୟରେ ଟଙ୍କା ଫେରସ୍ତ ଜାରି ରହିଛି। ଏହାସହ ସରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସରେ ଫେରସ୍ତ କରିବା ସହ ସେପ୍ଟେମ୍ବର ମାସରେ ତୃତୀୟ କିସ୍ତି ଟଙ୍କା ଫେରସ୍ତ କରିବାକୁ ଯୋଜନା କରିଛନ୍ତି। 7 ନମ୍ବର ସ୍ୱସ୍ତି ସିଂ ପାଇଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସ ଅର୍ଥାତ୍ ମେଜର ଧ୍ୟାନଚାନ୍ଦ ଜୟନ୍ତୀ ଅବସରରେ ରାଜ୍ୟ ସରକାର ମଙ୍ଗଳବାର ଦିନ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2023 ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଇକେଲ ଚାଳିକା ସ୍ୱସ୍ତି ସିଂଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରିଛନ୍ତି। ଦୀପରଞ୍ଜନ ବିଷୋଇଙ୍କୁ ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍, ସବିତା ଟୋପଙ୍କୁ ଉଦ୍ୟମାନ କ୍ରୀଡ଼ାବିତ୍ ଓ ଆନନ୍ଦ ଚନ୍ଦ୍ର ନାୟକଙ୍କୁ ସ୍ୱତନ୍ତ୍ର କ୍ରୀଡ଼ା ପ୍ରଦାନ କରିଛନ୍ତି। ପିଟର ତିର୍କୀ ଓ ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ମିଳିଛି। ପ୍ରଦୀପ ଷଡ଼ଙ୍ଗୀଙ୍କୁ ଶ୍ରେଷ୍ଠ କୋଚ୍, ଶ୍ରେଷ୍ଠ ଟେକ୍ନିକାଲ ସପୋର୍ଟ ଷ୍ଟାଫ ପାଇଁ ପିକେ ନାୟକ ଓ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ଓଡ଼ିଶା ପୁଲିସକୁ ପୁରସ୍କାର ମିଳିଛି। 8 ନମ୍ବର ଏସିଆ କପ୍ର ପ୍ରଥମ 2 ମ୍ୟାଚ୍ରୁ ରାହୁଲ ବାଦ, ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ। ଏସିଆ କପ୍ର ପ୍ରଥମ 2 ମ୍ୟାଚ୍ରୁ ବାଦ ପଡ଼ିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ କେଏଲ୍ ରାହୁଲ। ସେପ୍ଟେମ୍ବର 2 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ଏହାପରେ ହେବାକୁ ଥିବା ନେପାଳ ସହିତ ମ୍ୟାଚ୍ରୁ କେଏଲ୍ ରାହୁଲ ବାଦ ପଡ଼ିଛନ୍ତି। ଏନେଇ ବିସିସିଆଇ ଟ୍ୱିଟ୍ କରି ବିଧିବଦ୍ଧ ଭାବରେ ସୂଚନା ଦେଇଛି। ତେବେ ଏହାପରେ ସେ ପଡ଼ିଆକୁ ଓହ୍ଲାଇବା ସହିତ ଦଳ ପାଇଁ ମ୍ୟାଚ୍ ଖେଳିବାକୁ ଉପଲବ୍ଧ ରହିବେ ବୋଲି ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆର 2 ଖେଳାଳି କେଏଲ୍ ରାହୁଲ ଏବଂ ଶ୍ରେୟସ୍ ଆୟର ଆହତ ହୋଇ ଦଳରୁ ଦୀର୍ଘଦିନ ହେଲା ଦୂରରେ ରହିଥିଲେ। 9 ନମ୍ବର କୋଣାର୍କ ସୂର୍ଯ୍ୟମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ନେଇ ତେଜିଲା ବିବାଦ। କୋଣାର୍କ ସୂର୍ଯ୍ୟମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ନେଇ ବିବାଦ ତେଜି ପାରା ଲାଗିଛି, ବିଶେଷ କରି ଅଧିକାରୀଙ୍କ ବୟାନବାଜି ନୂଆ ବିବାଦ ଛିଡ଼ା କରିଛି। 2 ଦିନ ତଳେ କେନ୍ଦ୍ରୀୟ କୋଠାପାଡ଼ି ଗବେଷଣା ସଂସ୍ଥାର ମୁଖ୍ୟ ତଥା ବାଲି କାଢ଼ିବା କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ନାରାୟଣ ଚନ୍ଦ୍ରପାଲ କହିଥିଲେ ଯେ ଏଏସ୍ଆଇ ବାଲି କାଢ଼ିବା ନେଇ କମିଟି ସଦସ୍ୟଙ୍କ ସହ କୌଣସି ଆଲୋଚନା କରିନାହାନ୍ତି, ଏପରିକି ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ, ମନ୍ଦିର ଭୁଶୁଡ଼ି ପଡ଼ିବାର ବହୁତ ସମ୍ଭାବନା ଥିବା ଡକ୍ଟର
ଅନୁସାରେ ପାଲ କହିଥିଲେ। ତେବେ ଆଜି ଏନେଇ ପୁରୀ ସର୍କଲ ଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବସିଦ୍ଧା ପ୍ରଜାସୁନ୍ଦର କଡ଼ନାୟକ କହିଛନ୍ତି ଯେ କୋଣାର୍କ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାର ପ୍ରଶ୍ନ ଉଠୁନାହିଁ। ବାଲି କାଢ଼ିବା କଥା ଯିଏ କହିଛି ସେ ଜଣେ ମୂର୍ଖ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅଧିକାରୀମାନଙ୍କ ଏଭଳି ବୟାନବାଜି ଦ୍ୱାରା ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର କେତେ ସୁରକ୍ଷିତ ରହିବ ତାକୁ ନେଇ ପ୍ରଶ୍ନ ଉଠୁଛି। ବାଲି କାଢ଼ିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। 10 ଭାରତରେ ଲଞ୍ଚ ହେଲା ଇଥାନଲ କାର। କାଲି ଭାରତରେ 100% ଇଥାନଲ ଚାଳିତ ଟୋୟୋଟା ଇନୋଭା ଗାଡ଼ି ଲଞ୍ଚ ହୋଇଛି। ଇଥାନଲ ଇନ୍ଧନର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଏହା ତେଲ କୂପରୁ ନୁହେଁ ବରଂ କୃଷକମାନଙ୍କ କ୍ଷେତରୁ ଆସିଥାଏ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି ଯେ ଇଥାନଲ ଯୋଗୁଁ ଆଗାମୀ ସମୟରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 15 ପର୍ଯ୍ୟନ୍ତ କମ୍ ହୋଇପାରେ। 11 ଓଡ଼ିଶା ସହ ସୀମା ବିବାଦ, ଭୁଲ ମାନିଲା ଆନ୍ଧ୍ର। ରାଇପାହାଡ଼ ସୀମା ବିବାଦ, ଭୁଲ ସ୍ୱୀକାର କଲା ଆନ୍ଧ୍ର। ରାଇପାହାଡ଼କୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହୋଇଛି। ଆଗକୁ ଓଡ଼ିଶା ସୀମାରେ ଅନୁପ୍ରବେଶ କରିବ ନାହିଁ ଅବା ତାଙ୍କ ରାଜ୍ୟର କୌଣସି ଯୋଜନା ଏଠାରେ କାର୍ଯ୍ୟକାରୀ କରିବ ନାହିଁ ବୋଲି କହିଛି ଆନ୍ଧ୍ର ପ୍ରଶାସନ। ଯୋଜନାର ପ୍ରଲୋଭନ ଦେଖାଇ ଓଡ଼ିଶାରେ ଅନୁପ୍ରବେଶ କରିବାକୁ ଚେଷ୍ଟା ଚଳାଇଥିବା ଆନ୍ଧ୍ର ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନାରେ ଓଡ଼ିଶା ଦେଖାଇଥିବା ପ୍ରମାଣପତ୍ର ଦେଖି ଆନ୍ଧ୍ର ଅଧିକାରୀଙ୍କ ପାର୍ଟି ବନ୍ଦ ହୋଇଯାଇଥିଲା। 12 ରାୟଗଡ଼ାରୁ ନିଖୋଜ ପ୍ରଫୁଲ୍ଲ ସାମନ୍ତରା ବ୍ରହ୍ମପୁରରୁ ଠାବ। ରାୟଗଡ଼ା ସ୍ଥିତ ଏକ ହୋଟେଲରୁ କାଲି ଅପରାହ୍ନ 3 ନିଖୋଜ ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାଙ୍କୁ ପ୍ରାୟ 6 ପରେ ବ୍ରହ୍ମପୁରରେ ଠାବ ହୋଇଛନ୍ତି। ଲୋକଶକ୍ତି ଅଭିଯାନର ସଭାପତି ତଥା ଜଣାଶୁଣା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କୁ ପୁଲିସ ବ୍ରହ୍ମପୁରର ହିଲପାଟନାସ୍ଥିତ ତାଙ୍କ ଘରେ ଆଣି ଛାଡ଼ି ଦେଇଛି। ବ୍ରହ୍ମପୁର ସ୍ଥିତ ନିଜ ଘରେ ପହଞ୍ଚିଲା ପରେ ପ୍ରଫୁଲ୍ଲ ସାମନ୍ତରା ଗଣମାଧ୍ୟମକୁ କହିଛନ୍ତି ଯେ ରାୟଗଡ଼ାର ଏକ ହୋଟେଲରେ ଥିଲାବେଳେ କିଛି ଲୋକ ଅଚାନକ ପହଞ୍ଚିଥିଲେ। ସେମାନେ କିଛି ନ କହି ତାଙ୍କର ମୁହଁ ଓ ହାତକୁ କପଡ଼ାରେ ବାନ୍ଧି ଦେଇଥିଲେ, ମୋବାଇଲ ବନ୍ଦ କରିଦେଇଥିଲେ। ତାପରେ ବଳପୂର୍ବକ ତାଙ୍କୁ ଟେକ୍ନି ପୋଲେରୋରେ ଭର୍ତ୍ତି କରିଦେଇଥିଲେ। ଏହି ବ୍ୟକ୍ତିମାନେ ସିଧା ସେଠାରୁ ଆଣି ବ୍ରହ୍ମପୁରରେ ପହଞ୍ଚାଇଥିଲେ। ଏହା ପୁଲିସର କାର୍ଯ୍ୟ ହୋଇପାରେ ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ସାମନ୍ତରା। 13 ଅକ୍ଟୋବର 15 ଓସିଏସ୍ ପ୍ରିଲିମ୍ ପରୀକ୍ଷା, ସୂଚନା ଦେଲା ଓଡ଼ିଶା ଲୋକସେବା ଆୟୋଗ। ଘୋଷଣା ହେଲା ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷା ତାରିଖ। ଆସନ୍ତା ଅକ୍ଟୋବର 15 ପ୍ରିଲିମ୍ ପରୀକ୍ଷା ଦେବେ ଓଡ଼ିଶା ସିଭିଲ୍ ସର୍ଭିସ୍ ଆଶାୟୀ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଆଗାମୀ ଦିନରେ ୱେବ୍ସାଇଟ୍ ଜରିଆରେ ଓପିଏସ୍ସି ଜଣାଇ ଦେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। 14 ଜେଲ୍ରେ ପରୀକ୍ଷା ଦେଉଛି ପୁଞ୍ଜିଲାଲ ମେହେରେ। ବଲାଙ୍ଗୀର ଜେଲ୍ରେ ପରୀକ୍ଷା ଦେଉଛି ପୁଞ୍ଜିଲାଲ ମେହେରେ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ହେଉଛି ପୁଞ୍ଜିଲାଲ। ଓଏସ୍ଓୟୁ ଅଧୀନରେ ସାମ୍ବାଦିକତା ପାଇଁ ପରୀକ୍ଷା ଦେଉଛି। କାଲି ଏମ୍ସିଏମ୍ସି ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ଦେଇଛି ପୁଞ୍ଜିଲାଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ନାଁ ଲେଖାଇ ସ୍ନାତକୋତ୍ତର ପାଠ ପଢ଼ୁଛନ୍ତି ପୁଞ୍ଜିଲାଲ। ସୂଚନାଯୋଗ୍ୟ, ଅଧ୍ୟାପକରୁ ଅପରାଧୀ ହୋଇଥିଲେ ପୁଞ୍ଜିଲାଲ। ସେ ପଠାଇଥିବା ପାର୍ସଲ ବୋମା ବିସ୍ଫୋରଣରେ ପାଟନାଗଡ଼ ଫଳନାଥପଡ଼ାର ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା ଆଉ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ସୌମ୍ୟଙ୍କ ପତ୍ନୀ। 15 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ନୀତି, ବଢ଼ିପାରେ ମାଗଣା ଶସ୍ୟ ଯୋଗାଣ ଅପଧି। 2024 ଲୋକସଭା ନିର୍ବାଚନ, ପୁଣିଥରେ ବିଜ ପାନା ଉଡ଼ିବାକୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛି ବିଜେପି। ପୁନଃ କ୍ଷମତାକୁ ଆସିବା ପାଇଁ ଅନେକ ଲୋକାଭିମୁଖୀ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ଏଥିମଧ୍ୟରେ ମାଗଣା ଶସ୍ୟ ଯୋଗାଣ ସ୍କିମ୍କୁ ଆଉ କିଛି ମାସ ସମ୍ପ୍ରସାରଣ କରାଯାଇପାରେ ବୋଲି କୁହାଯାଉଛି। ଏହି ସୂଚନା ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି। ପୁନଃ କ୍ଷମତାକୁ ଆସିପାରେ ଏହି ସ୍କିମ୍ ମୋଦି ସରକାରଙ୍କୁ ସହାୟକ ହେବ। 16 ସେପ୍ଟେମ୍ବରରେ ବଦଳିଯିବ ଏସବୁ ନିୟମ, ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିଦିଅନ୍ତୁ କାମ। ସେପ୍ଟେମ୍ବର 2023 କ୍ରେଡିଟ୍ କାର୍ଡ଼ରୁ ଆରମ୍ଭ କରି ମାଗଣା ଆଧାର ଅପଡେଟ୍ ପର୍ଯ୍ୟନ୍ତ ଏପରି ଅନେକ ପରିବର୍ତ୍ତନ ହେବାକୁ ଯାଉଛି ଯାହାଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବରରେ କ'ଣ ବଦଳିବ। ଯଦି ଆପଣ ଆପଣଙ୍କର ଆଧାର ଅପଡେଟ୍ କରିବାକୁ ଚାହୁଁଛନ୍ତି ଓ ତା ବି ଫ୍ରିରେ, ତେବେ ସେପ୍ଟେମ୍ବର 14 ପୂର୍ବରୁ ସାରିଦିଅନ୍ତୁ। ସେହିପରି 2000 ନୋଟ୍ ବଦଳିବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖ। ଯଦି ଆପଣ କୌଣସି ସ୍ମଲ୍ ସେଭିଙ୍ଗ ସ୍କିମ୍ରେ ନିବେଶ କରୁଥାନ୍ତି ତେବେ ସେପ୍ଟେମ୍ବର 30 ସୁଦ୍ଧା ଆଧାର ଓ ପାନ୍ ଲିଙ୍କ୍ କରାଇ ଦିଅନ୍ତୁ। 17 କାଶ୍ମୀରରେ ହେବ ମିସ୍ ୱାର୍ଲଡ 2023 ପ୍ରତିଯୋଗିତା। ଭାରତର ଭୂ ସ୍ୱର୍ଗକୁ ଆସିବେ 140 ଦେଶର ସୁନ୍ଦରୀ, ଭାରତ ପାଇଁ ଐତିହାସିକ ମୁହୂର୍ତ୍ତ। ଏଥର ଭାରତ ଆୟୋଜନ କରିବ ମିସ୍ ୱାର୍ଲଡ 2023 ବା ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା। ଭୂ ସ୍ୱର୍ଗକୁ ଆସିବେ ସାରା ବିଶ୍ୱର ସୁନ୍ଦରୀ। 37 ପରେ ଭାରତରେ ଆୟୋଜନ ହେବାକୁ ଯାଉଛି 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତା। G20 ସମ୍ମିଳନୀ ସଫଳତାର ସହ ଭାରତରେ ଆୟୋଜନ ହେଉଥିବା ବେଳେ ବର୍ଷ ଶେଷ ଆଡ଼କୁ ମିସ୍ ୱାର୍ଲଡ ପ୍ରତିଯୋଗିତା କାଶ୍ମୀରରେ ଆୟୋଜିତ ହେବ।
ଇଭେଣ୍ଟରେ ବିଶ୍ୱର 140 ଫାକ ନେବେ। ଜମ୍ମୁ ଓ କାଶ୍ମୀରରେ ଆୟୋଜିତ ମିସ୍ ୱାର୍ଲ୍ଡର ପ୍ରି ଇଭେଣ୍ଟ କାର୍ଯ୍ୟକ୍ରମରେ ଏନେଇ ଘୋଷଣା ହୋଇଛି। 18 ନମ୍ବର କଏଦୀମାନଙ୍କୁ ଚେସ୍ ପ୍ରଶିକ୍ଷଣ, ଆସନ୍ତା 11ରୁ ଖେଳାଯିବ ସର୍ବଭାରତ କାରାକାର ଚେସ୍। ବର୍ଷ ବର୍ଷ ଧରି ଜେଲ୍ରେ ରହୁଥିବା କଏଦୀମାନଙ୍କ ମଧ୍ୟରେ ମାନସିକ ଶାନ୍ତି ଓ ବୌଦ୍ଧିକ ବିକାଶ ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆଣିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସାହାଯ୍ୟରେ ଇଣ୍ଡିଆନ୍ ଅଏଲ୍ ଆୟୋଜନ କରୁଛି ସର୍ବଭାରତୀୟ କାରାଗାର ଚେସ୍ ଚାମ୍ପିଅନସିପ୍। ଆଉ ଚଳିତ ବର୍ଷ ଓଡ଼ିଶାରୁ 14 ଭୁବନେଶ୍ୱର, ପୁରୀ ଓ ବ୍ରହ୍ମପୁର ଜେଲ୍ର ଅନ୍ତେବାସୀମାନେ ଏହି ଚମ୍ପିଅନସିପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେଥିପାଇଁ ଏହି 4 ଜେଲ୍ରେ ଏବେ ଚାଲିଛି 1 ମାସ ବ୍ୟାପୀ ଚେସ୍ ପ୍ରଶିକ୍ଷଣ ଶିବିର। ଏଥିରେ ରାଜ୍ୟର ଅଭିଜ୍ଞ ଚେସ୍ କୋଚ୍ମାନେ ପ୍ରଶିକ୍ଷଣ ଦେଉଛନ୍ତି। 19 ନମ୍ବର କୋରାପୁଟ ପୋଲିସ କବ୍ଜାରେ 3 ସାଇବର ଠକ, ବିହାର ଅଞ୍ଚଳରୁ ଗିରଫ। ସାଇବର ଠକିର ଖୁଲାସା କଲା କୋରାପୁଟ ପୋଲିସ। 3 ସାଇବର ଠକକୁ ବିହାରର ଚକପାଇ ଅଞ୍ଚଳରୁ ଗିରଫ କରିଛି। ଏହାସହ 1.5 ଲକ୍ଷ ଟଙ୍କା ନଗଦ, 14 ମୋବାଇଲ, ଗୋଟିଏ ଲ୍ୟାପଟପ୍ ସହ 4 ପାସ୍ବୁକ୍ ଜବତ କରିଛି ପୋଲିସ। ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ 3 ଅଭିଯୁକ୍ତ ବିହାର ଅଞ୍ଚଳର ହୋଇଥିବା ବେଳେ ସେମାନେ ନିୟମିତ ସାଇବର ଠକେଇ କରୁଥିବା ପୋଲିସ ସୂଚନା ଦେଇଛି। 20 ନମ୍ବର ଦିନିକିଆ ନୂଆପଡ଼ା ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ ପଙ୍ଗସଲ ସୁନାପଡ଼ା ଅଭୟାରଣ୍ୟ ଭିତରେ ଥିବା ନୂଆ କ୍ୟାମ୍ପ ବୁଲି ଦେଖିବା ସହ ମାଓ ଗତିବିଧି ଉପରେ ଅନୁଧ୍ୟାନ କଲେ। ଆଗକୁ ପଡ଼ୋଶୀ ଛତିଶଗଡ଼ ନିର୍ବାଚନ ହେବାକୁ ଥିବାବେଳେ ସୋମବାର ଛତିଶଗଡ଼ରେ ହୋଇଥିଲା ବଡ଼ ବୈଠକ, ଯେଉଁଥିରେ ଛତିଶଗଡ଼ ଡିଜିପି, ଝାଡ଼ଖଣ୍ଡ ଡିଜିପି, ମଧ୍ୟପ୍ରଦେଶର ଅଧିକାରୀ ସାମିଲ ହୋଇଥିଲେ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନୂଆ 4 କୋଟି କ୍ୟାମ୍ପ କରିବା ନେଇ ସୂଚନା ଦେଇଛନ୍ତି। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀମାନଙ୍କୁ ଆହ୍ୱାନ କରିଥିବା ବେଳେ ହିଂସାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। 21 ନମ୍ବର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ପଠାଇଲେ କମଳା, ଦିନେ ଭଉଣୀ କହି କାମକୁ କରିଥିଲେ ପ୍ରଶଂସା। ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାମକୁ ପ୍ରଶଂସା କରିଥିଲେ, ଆଉ ଏବେ ସେ ନିଜେ ପର୍ଯ୍ୟବସ୍ତୁରୁ ତିଆରି କରିଥିବା ରାକ୍ଷୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇ ଚର୍ଚ୍ଚାକୁ ଆସିଛନ୍ତି। ଏହି ବୃଦ୍ଧା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଗୋଲନଗର ପଞ୍ଚାୟତ ଖଇରାପାତ ଗ୍ରାମର କମଳା ମହାରଣା, ବୟସ 63। କମଳା ହେଉଛନ୍ତି ସେହି ମହିଳା ଯାହାଙ୍କ ପର୍ଯ୍ୟବସ୍ତୁରୁ ତିଆରି ନିଖୁଣ ଘରକରଣା ସାମଗ୍ରୀକୁ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିବାକୁ ଯାଇ ଭଉଣୀ ବୋଲି ସମ୍ବୋଧନ କରିଥିଲେ। ଓ ଏହି ଭଉଣୀର ସମ୍ବୋଧନ ପରେ ପ୍ରଧାନମନ୍ତ୍ରୀଙ୍କୁ ବଡ଼ ଭାଇର ମାନ୍ୟତା ଦେଇ କମଳା ଏବେ ତାଙ୍କ ନିକଟକୁ ରାକ୍ଷୀ ପଠାଇଛନ୍ତି। ବାହାରେ ପଡ଼ିଥିବା ଛିଣ୍ଡା ଚୋରିରୁ ହାତରେ ତିଆରି କରିଥିବା ଏହି ରାକ୍ଷୀ ପିନ୍ଧି ପ୍ରଧାନମନ୍ତ୍ରୀ ପୁଣିଥରେ ତାଙ୍କୁ ମନେ ପକାଇବେ ବୋଲି ବୃଦ୍ଧା କମଳା ଆଶା ରଖିଛନ୍ତି। 22 ନମ୍ବର କଥା ରଖିଲେ 5G ସଚିବ, ଦେବଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବୁଷ୍ଟର ଡୋଜ୍, ପ୍ରତିଶ୍ରୁତି ରଖିଲେ 5G ସଚିବ ଭିକେ ପାଣ୍ଡିଆନ। ଦେବଗଡ଼ରେ 62 ବିଭାଗରେ ମିଳିଲା ସ୍ୱତନ୍ତ୍ର ଡାକ୍ତରଙ୍କୁ ନିଯୁକ୍ତି। ସର୍ଜରୀ, ଶିଶୁ ବିଭାଗ, ଆନେସ୍ଥେସିଆ, ମାନସିକ, ଅସ୍ଥିଶଲ୍ୟ, ENT, ଚକ୍ଷୁ, ଫୁସ୍ଫୁସ୍, ଭେଷଜ ଓ ଦନ୍ତ ବିଭାଗରେ ନିଯୁକ୍ତି ଦିଆଯାଇଛି। ଦେବଗଡ଼ ଗସ୍ତ ସମୟରେ ଲୋକେ 5G ସଚିବଙ୍କ ନିକଟରେ ଦାବି କରିଥିଲେ, ଯାହାକୁ ପୂରଣ କରିଛନ୍ତି 5G ସଚିବ। କାଉନ୍ସେଲିଂ ମାଧ୍ୟମରେ ଏହି 62 ବିଭାଗରେ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। 23 ନମ୍ବର ଚନ୍ଦ୍ରରେ ରାତି ହେବାକୁ ସପ୍ତାହେ ବାକି, ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ସ୍ଥିରୀକୃତ ସମୟର ପ୍ରାୟ ଅଧା ରହି ସାରିଲେଣି। ଆମେ ଜାଣନ୍ତି ଯେ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ 14 ଦିନ ପର୍ଯ୍ୟନ୍ତ ରହିବାକୁ ଲ୍ୟାଣ୍ଡର ଓ ରୋଭରକୁ ଡିଜାଇନ୍ କରି ପଠାଇଥିଲେ। ଆମର ପୃଥିବୀର 14 ଦିନ ଚନ୍ଦ୍ରର ଗୋଟିଏ ଦିନ ସହ ସମାନ। ବୈଜ୍ଞାନିକମାନେ ପୂର୍ବରୁ ଯୋଜନା କରି ଚନ୍ଦ୍ରରେ ଦିନ ଆରମ୍ଭ ହେଉଥିବା ବେଳେ ହିଁ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇଛନ୍ତି, ଫଳରେ ଆମ ପୃଥିବୀରେ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରରେ ସୂର୍ଯ୍ୟାଲୋକ ରହିବ ଓ ସୌରଶକ୍ତି ଚାଳିତ ଲ୍ୟାଣ୍ଡର ରୋଭର ସକ୍ରିୟ ଭାବରେ କାର୍ଯ୍ୟ କରିପାରିବେ। 24 ନମ୍ବର କଳାହାଣ୍ଡିରୁ ଭୁବନେଶ୍ୱରକୁ ବିମାନ ସେବା ପୂର୍ବରୁ ଟ୍ରାଏଲ୍ ରନ୍, ଆସନ୍ତା 31 ଅଗଷ୍ଟରୁ କଳାହାଣ୍ଡି ଉତ୍କଳା ବିମାନ ବନ୍ଦରରୁ ଉଡ଼ିବ ବିମାନ। 7 ଅଗଷ୍ଟରେ TGC ଏହାକୁ ଲାଇସେନ୍ସ ଦେଇଛି। 31 ଅଗଷ୍ଟରୁ ବିମାନ ଉଡ଼ାଇବାକୁ ଅନୁମତି ମିଳିଛି। ଏଥିରେ 9 ସିଟ୍ ରହିବ। ଏହାକୁ ଇଣ୍ଡିଆ 1 ଚଲାଇବ। ଟିକେଟ୍ର ଦାମ 999 ଟଙ୍କା ରହିବ। ଏହା 7:15 ଭୁବନେଶ୍ୱର ଛାଡ଼ି 8:25 ଉତ୍କଳାରେ ପହଞ୍ଚିବ। ଉତ୍କଳାରୁ 8:50 ବାହାରି 10:00 ଭୁବନେଶ୍ୱରରେ ପହଞ୍ଚିବ। କାଲି ଥିଲା ଟ୍ରାଏଲ୍ ଲ୍ୟାଣ୍ଡିଂ, ଯାହା ସଫଳ ହୋଇଛି। 31 ଅଗଷ୍ଟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସ୍ରି ଉଦ୍ଘାଟନ କରିବେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ୍ ଅଫ୍ କରିବେ। 25 ନମ୍ବର ମାଓଗଡ଼ରେ ସୁରକ୍ଷା ଯୋଗାଉଥିବା PSF ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ଛାତ୍ରୀ। ସ୍ନେହ ଓ ବନ୍ଧନର ପର୍ବ ରକ୍ଷା ବନ୍ଧନ, ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଯେଉଁମାନେ ଦେଶ ମାତୃକାର ଦିନରାତି ରକ୍ଷା କରୁଛନ୍ତି ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କୁନିକୁନି ଛାତ୍ରୀ। ସେହି ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଉରୁପାଲି ମହାବିଦ୍ୟାଳୟର ଛାତ୍ରୀମାନେ। ରାକ୍ଷୀ ଦୋକାନରୁ ନିଜ ମନପସନ୍ଦର ରାକ୍ଷୀ କିଣି ସୁରକ୍ଷା ପାଇଁ MV-88 PSF କ୍ୟାମ୍ପରେ ରହୁଥିବା ଯବାନଙ୍କ ହାତରେ ରାକ୍ଷୀ ପାଣ୍ଠି ସୃଷ୍ଟି କରିଛନ୍ତି ନିଆରା ଉଦାହରଣ।
26 नंबर उपांत अंचल में मिलू उत्तम स्वास्थ्य सुविधा। मालकानगिरी जिला गस्तर गले अभिज्ञ डाक्तरी टीम। राज्य उपांत अंचल में जारी रही है मुख्यमंत्री पायु स्वास्थ्य सेवा। कल अभिज्ञ डाक्तरी दल मालकानगिरी जिला गस्त कर जिले में आयोजित स्वतंत्र स्वास्थ्य शिविर में लोक बहु जटिल रोग उपचार सुविधा जोगाई दि जाए। उत्तम स्वास्थ्य चिकित्सा जोगेवा लक्ष्य नहीं विभिन्न विभाग पांचटी पछा पछा डाक्तर मालकानगिरी को जाते। प्रख्यात नेफ्रोलोजिस्ट जनरल सर्जरी विशेषज्ञ कार्डियोलोजिस्ट रेडियोलोजिस्ट आनास्थेसिया विशेषज्ञ आदि आसंता 31 तारीख पर्यंत स्वास्थ्य सेवा जोगाई देते। 27 नंबर मिलेट पैकेजिंग आईआईपी सहित राजीनामा। मिलेट शक्ति द्वारा उत्पादित द्रव्यर पैकेजिंग मानकीकरण निम्ते आज एक गुरुत्वपूर्ण पदक्षेप स्वरूप कृषि और कृषक सशक्तिकरण विभाग मिशन शक्ति विभाग एवं इंडियन इंस्टीट्यूट ऑफ पैकेजिंग मध्य एक त्रिपाक्षिक राजीनामा कृषि भवन ठार स्वाक्षरित होती। भागीदारीतार अवधि 3 वर्ष पर अर्थात 2023 अप्रैल पहला 2026 मसीहा मार्च 31 तारीख पर्यंत रही है। 28 नंबर कांग्रेस अध्यक्ष मल्लिकार्जुन खड़गे होइपारंती विरोधी मेंट इंडिया संयोजक। कांग्रेस सभापति मल्लिकार्जुन खड़गे विरोधी मेंट इंडिया आवाहक होइपारंती मेंट सूत्र सूचना मिली। मुंबई में होगा बैठक में इंडिया आवाहक भाव में खड़गे नाम घोषणा करे। खड़गे जड़े वरिष्ठ दलित चेहरा और राजनैतिक अभिज्ञता दृष्टि आवाहक करने को इंडिया मेंटर सब दल मध्य सहमति प्रकाश पाई जमापड़े। 29 नंबर भारत फेरिले जाभलीन स्टार ओडिया पुओ किशोर जेना। देश और राज्य पर गौरवाणी भारत फेरी जाभलीन स्टार ओडिया पुओ किशोर जेना। विश्व आथलेटिक चंपिशिप प्रथम ओडिया भाव में राज्य को प्रतिनिधित्व करते किशोर फाइनाल रे पहुंची निजर दमदार प्रदर्शन फल पंचम स्थान हासिल करते। भारत फेरवापर मुख्यमंत्री नवीन पट्टनायक कृतज्ञता जन किशोर से कहते मुख्यमंत्री प्रोत्साहन राशि आगक बढ़ाक प्रेरणा जगह। 30 नंबर कोकाकोला और पेप्सिको भली पानीय ब्रांड को टक्कर देव अंबानी कैंपकोला। देशर एक नंबर शिल्पपति मुकेश अंबानी झील ईशा अंबानी एक बड़ घोषणा करते। से सूचना दी कहते जे रिलायंस कंज्यूमर प्रोडक्ट लिमिटेड यार पानीय ब्रांड कैंपकोला को पुणि थे लंच करार निष्पत्ति नहीं है। एशिया और आफ्रिका ठार् आरंभ कर विश्व पचार निजर परिचय सृष्टि करशा।